ସାଧାରଣତନ୍ତ୍ର ଦିବସ ସାରା ଦେଶ ପାଳୁଛି 72ତମ ସାଧାରଣତନ୍ତ୍ର ଦିବସ। କରୋନା କଟକଣା ଭିତରେ ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ସରିଛି। ପ୍ରତିବର୍ଷ ଜାନୁଆରୀ 26ରେ ବହୁ ଆଡମ୍ବର ସହ ପାଳନ କରାଯାଏ ସାଧାରଣତନ୍ତ୍ର ଦିବସ। ଏହି ଦିନକୁ ଗଣତନ୍ତ୍ର ଦିବସ ଭାବେ ମଧ୍ୟ ପାଳନ କରାଯାଏ। ଆଜିର ଦିନ ମନେ ପକାଇ ଦିଏ ଆମକୁ ଆମ ଶାସନ କରିବାର ଗୌରବ ଦିନଗୁଡ଼ିକୁ। ଆଉ ଏହି ମୁହୂର୍ତ୍ତକୁ ଆମ ପାଖରେ ପହଞ୍ଚାଇଥିବା ଅସଂଖ୍ୟ ସଂଗ୍ରାମୀଙ୍କ ବଳିଦାନକୁ, ଯେଉଁ ତ୍ରିରଙ୍ଗାକୁ ନେଇ ଆମ ନିଜ ଭିତରେ ଭାରତୀୟ ହେବାର ଗର୍ବ ଅନୁଭବ କରୁଛୁ, ତାହାର ଇତିହାସକୁ। ଏହି ଦିନ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯାହାକୁ ପ୍ରସ୍ତୁତ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ବା ବିଆର୍ ଆମ୍ବେଦକର। କିନ୍ତୁ ଏହି ଦିନ ଖାଲି ସମ୍ବିଧାନ କାର୍ଯ୍ୟକାରୀ ହେବାର ମୁହୂର୍ତ୍ତ ନଥିଲା, ବରଂ ଏହାରି ପଛରେ ଲୁଚି ରହିଛି ସ୍ୱାଧୀନତା ସଂଗ୍ରାମର ଏକ ବଡ଼ ଇତିହାସ, ଏକ ସ୍ମରଣୀୟ ମୁହୂର୍ତ୍ତ। ନଭେମ୍ବର 26 ତାରିଖ 1949 ଦିନ ଆମ ସାମ୍ବିଧାନିକ ସଭା ଦ୍ୱାରା ଆନୁଷ୍ଠାନିକ ଭାବେ ଭାରତ ଶାସନର ସମ୍ବିଧାନକୁ ଗ୍ରହଣ କରାଯାଇଥିଲା। ଏହି ଦିନକୁ ଗଣତନ୍ତ୍ର ଦିବସ ଭାବେ ମର୍ଯ୍ୟାଦା ମିଳିପାରିଥାନ୍ତା କିମ୍ବା ଏହାର ଆଖପାଖ ତାରିଖ ସ୍ଥିର କରାଯାଇପାରିଥାନ୍ତା, କିନ୍ତୁ କାହିଁକି ଆହୁରି 2 ମାସ ସମୟ ଅପେକ୍ଷା କରିବାକୁ ଭାରତୀୟ ଜନନାୟକମାନେ ଚାହିଁଥିଲେ? କାହିଁକି ଜାନୁଆରୀ ମାସର 26 ତାରିଖକୁ ବଛା ହୋଇଥିଲା ଗଣତନ୍ତ୍ର ଦିବସ ଭାବେ ପାଳନ କରିବା ପାଇଁ? ଏହା 1926 ମସିହାର କଥା। ଉଦୀୟମାନ ନେତା ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଲାହୋରରେ ଅନୁଷ୍ଠିତ ହୋଇଥିଲା କଂଗ୍ରେସର ଅଧିବେଶନ। ସେହି ଅଧିବେଶନରେ ପ୍ରସ୍ତାବ ରଖାଯାଇଥିଲା, ଯଦି 1930 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତକୁ ସ୍ୱତନ୍ତ୍ରତା ପ୍ରଦାନ ନ କରନ୍ତି, ତାହେଲେ କ୍ରାନ୍ତି ହେବ ଏବଂ ନିଜେ ନିଜର ସ୍ୱାଧୀନତା ଘୋଷଣା କରିବ ଭାରତ। ଅର୍ଥାତ୍ ଜାନୁଆରୀ 26 ତାରିଖକୁ ଭାରତୀୟ ସଂଗ୍ରାମୀମାନେ ସ୍ୱାଧୀନତା ଦିବସ ଭାବେ ଧରିନେଇଥିଲେ। ଇଂରେଜଙ୍କ ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ଏହି ନିର୍ଣ୍ଣୟକୁ ଇଂରେଜମାନେ ଗ୍ରହଣ କରିଲେ ନାହିଁ, ଫଳରେ ସଂଗ୍ରାମୀଙ୍କ ମନରେ ବିଦ୍ରୋହର ନିଆଁ ଅଧିକ ପ୍ରଜ୍ୱଳିତ ହେଲା। ନିଜ କଥାରେ ଅଟଳ ରହି ଜବାହରଲାଲ ନେହେରୁ ଉତ୍ତର ପଶ୍ଚିମ ଭାରତ ଏବଂ ପୂର୍ବ ପାକିସ୍ତାନର ସବୁ ଅଞ୍ଚଳ ଦେଇ ଯାଇଥିବା ରାବି ନଦୀ କୂଳରେ ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ, ଏହାସହ ଭାରତକୁ ସ୍ୱତନ୍ତ୍ର ବୋଲି ଘୋଷଣା କରିଥିଲେ। ଇଂରେଜମାନଙ୍କଠାରୁ ଶୀଘ୍ର ଆଜାଦି ନେବେ ବୋଲି ଚେତାବନୀ ବି ଦେଇଥିଲେ। ନେହେରୁ ଓ ଅନ୍ୟ ସଂଗ୍ରାମୀଙ୍କର ଏହି ନିର୍ଣ୍ଣୟ ଏତେ ଦୃଢ଼ ହୋଇଥିଲା ଯେ ଏହା ଦେଶର ପ୍ରତି ସହର, ଗାଁ ଓ ଗଳିକୁ ବ୍ୟାପି ଯାଇଥିଲା। ଆଉ ଶେଷରେ ଇଂରେଜମାନେ ଆମ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ବୋଲି ଘୋଷଣା କରି ଆମ ହାତରେ ଶାସନ ବ୍ୟବସ୍ଥାକୁ ହସ୍ତାନ୍ତର କରିବା ଲାଗି ଇଂରେଜ ପାର୍ଲିଆମେଣ୍ଟ ନିଷ୍ପତ୍ତି ନେଲା। ରାବି ନଦୀ କୂଳର ସେହି ପ୍ରତିଜ୍ଞାକୁ ରକ୍ଷା କରିବା ତଥା ସ୍ମରଣୀୟ କରିବା ଲାଗି ଭାରତ ସମ୍ବିଧାନର ନିର୍ମାତାମାନେ ଅପେକ୍ଷା କଲେ ସେହି ଶୁଭ ଦିନକୁ, ଯାହା ସମ୍ବିଧାନ ଗ୍ରହଣ ହେବାର 2 ମାସ ପରେ ଆସିଲା। କିନ୍ତୁ ଜବାହରଲାଲ ନେହେରୁଙ୍କର ସେହି ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ ଏବଂ ସ୍ମରଣୀୟ କରିବା ଲାଗି ନଭେମ୍ବର 26, 1949 ଠିକ୍ 2 ମାସ ପରେ ଜାନୁଆରୀ 26, 1949 ପାଳନ ହୋଇଥିଲା ସାଧାରଣତନ୍ତ୍ର ଦିବସ। ତା ପରଠାରୁ ସାରା ଦେଶବ୍ୟାପୀ ଜାନୁଆରୀ 26 ତାରିଖରେ ପାଳନ ହୁଏ ସାଧାରଣତନ୍ତ୍ର ଦିବସ।